Hi everyone, welcome you to Way to M classes। ତ ସମସ୍ତଙ୍କ ପାଇଁ ସବୁ ଶିକ୍ଷକ ହାଇସ୍କୁଲ ଶିକ୍ଷକ ପାଇଁ ଏକ ଖୁସି ଖବର ଯେ ଆସିଗଲା ଶିକ୍ଷକ ବଦଳିର ଅର୍ଡର। ତ ଆପଣ ଦେଖିପାରିବେ ଆପଣ ଟ୍ରାନ୍ସଫର ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଖୁବ୍ ଶୀଘ୍ର ନିଜ ନିଜ ଡିଷ୍ଟ୍ରିକ୍ଟକୁ କରିପାରିବେ ଟ୍ରାନ୍ସଫର। ତ ଏ ନ୍ୟୁଜ୍‌ଟି ଯୋଉଟାକି ହଉଛି 6/8/24ର ଆପଣମାନଙ୍କର ନ୍ୟୁଜ୍ ଯୋଉଟାକି ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ। ତ ନ୍ୟୁଜ୍‌ରେ ଆପଣଙ୍କର ଯୋଉ ନୋଟିସ୍‌ଟି ଅଛି ସେ ନୋଟିସ୍‌ରେ କଣ କୁହାଯାଇଛି ଆପଣମାନେ ଦେଖିପାରିବେ। ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଯୋଉଟାକି 6/8/24ରେ ଏଇ ଚିଠିଟି ହୋଇଥିଲା। ଟୁ ଦ ଅଲ୍ ଦ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଫ୍ ଦ ଷ୍ଟେଟ୍। ସବୁ ଶିକ୍ଷା ଅଧିକାରୀ ଯୋଉମାନେ ରହୁଛନ୍ତି ଆ ଯୋଉ ବିଭିନ୍ନ ଜିଲ୍ଲାରେ ତ ସେମାନଙ୍କ ପାଖକୁ ଏ ଲେଟରଟି କରାଯାଇଛି। କଣ ସବଜେକ୍ଟ କଣ ରହିଛି ବିଷୟବସ୍ତୁ? ନା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଅଫ୍ ହେଡମାଷ୍ଟର ଆଣ୍ଡ ଟିଚର ଅଫ୍ ସେକେଣ୍ଡାରୀ ସ୍କୁଲ। ତ ସବୁ ଡିଷ୍ଟ୍ରିକ୍ଟର ଯୋଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ନିଜ ହୋମ ଡିଷ୍ଟ୍ରିକ୍ଟକୁ ତ ଶିକ୍ଷକମାନେ ତାଙ୍କର ଟ୍ରାନ୍ସଫର କରିପାରିବେ, ନିଜର ବଦଳି କରିପାରିବେ। ତ କଣ ରହିଛି ନା ଇନ୍ ଇନଭାଇଟେସନ ଅଫ ରେଫରେନ୍ସ ଟୁ ଦ ସବଜେକ୍ଟ ନୋଟେଡ୍ above I am to say that as a directed by government of in OSWS file number 0032 2023 online transfer application received in respect of the terminal illness of self। ନିଜର ଯଦି ଶିକ୍ଷକମାନଙ୍କର କୌଣସି ରୋଗ ହେଇଥିବ, ଟିଚର ୱିଥ୍ ଡିଜାବଲ୍ଡ ଯଦି ସେମାନେ ଭିନ୍ନକ୍ଷମ ଥିବେ ଆଣ୍ଡ ଡିଜାବଲ୍ଡ ଚାଇଲ୍ଡ ତାଙ୍କର ଯଦି ଭିନ୍ନକ୍ଷମ ପିଲା ଥିବେ ଆଣ୍ଡ ମ୍ୟୁଚୁଆଲ ଗ୍ରାଉଣ୍ଡସ୍ ୱିଲ୍ ବି କନସିଡର। ତ ଟିଚର ମାନେ ଯେତେବେଳେ ଅଲଗା ଡିଷ୍ଟ୍ରିକ୍ଟର କୌଣସି ଟିଚର ନିଜର ମ୍ୟୁଚୁଆଲ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି ତ ନିଜର ବଦଳି କରିବାକୁ ଚାହୁଁଛନ୍ତି ଏଇ ଗ୍ରାଉଣ୍ଡରେ ଆପଣମାନେ ନିଜର ଟ୍ରାନ୍ସଫର କରିପାରିବେ। ତ ଏଥିରେ ଲେଖା ହେଇଛି ତ ଆପଣଙ୍କର 13/8/2024 ସୁଦ୍ଧା ଆପଣଙ୍କର ଇଏ କମ୍ପ୍ଲିଟ ହବା ଦରକାର। ଆପଣଙ୍କର ଯୋଉ ଅନଲାଇନ ଆପ୍ଲିକେସନ ଦେବେ ତ ଅନଲାଇନ ଆପ୍ଲିକେସନ ଦେଲା ବେଳେ ଆପଣ ନିଜର ଡିଷ୍ଟ୍ରିକ୍ଟ ହୋମ ଡିଷ୍ଟ୍ରିକ୍ଟକୁ ଆପଣ ଆଲର୍ଟ ଦେଇପାରିବେ। ତ ଦିସ୍ ମେ ବି ଦ ଗିଭେନ୍ ଇମିଡିଏଟ୍ ଆଟେନସନ ଦବା ପାଇଁ କୁହାଯାଇଛି। ତ ଶିକ୍ଷା ମନ୍ତ୍ରୀ ଯୋଉ ଆମ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ଇଏ ନ୍ୟୁଜ୍‌ଟି 6/8/2024ରେ ପବ୍ଲିଶ କରିଥିଲେ। ତ ଆଗାମୀ ଦିନରେ ମଧ୍ୟ ଯୋଉଟା କି ଆପଣଙ୍କର କିଛି ଏଠି ରଖାହେଇଛି ଯେ ଟର୍ମିନାଲ ଇଲନେସ୍ ଆଉ ଟିଚର ଡିଜାବିଲିଟି ଆଣ୍ଡ ଡିଜାବଲ୍ଡ ୱିଥ୍ ଦ ଚିଲଡ୍ରେନ୍ ମ୍ୟୁଚୁଆଲ ଗ୍ରାଉଣ୍ଡ ହିଁ ଟ୍ରାନ୍ସଫର ହଉଛି। ତ ସମସ୍ତ ଗ୍ରାଉଣ୍ଡରେ ବି ଆଗାମୀ ଦିନରେ ଟ୍ରାନ୍ସଫର ହବ ସେ ବି କହିଛନ୍ତି। ତ ପ୍ରତ୍ୟେକ ବର୍ଷ ଆପଣଙ୍କ ଟ୍ରାନ୍ସଫର ପାଇଁ ଆପଣଙ୍କର ନୋଟିସ୍ ବାହାରିବ। ତ ଏହା ହିଁ ହେଉଛି ଶିକ୍ଷକମାନଙ୍କ ପାଇଁ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍। ତ ଧନ୍ୟବାଦ ସମସ୍ତଙ୍କୁ।